ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗ୍ରହାଚାର୍ଯ୍ୟ ପଣ୍ଡିତ ଶ୍ରୀ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି 2025 ମସିହା ଡିସେମ୍ବର ମାସ 7 ତାରିଖ ରବିବାର। ଉତ୍କଳ ମତେ ସୌରମାନ ବିଛା 22 ଦିନ, ଚାନ୍ଦ୍ରିୟମାନ ପୌଷ ମାସ କୃଷ୍ଣପକ୍ଷ ତୃତୀୟା ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ଆରଦ୍ରା ନକ୍ଷତ୍ର ଦିବା 8 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି ଏବଂ ପରେ ପୁନର୍ବସୁ ନକ୍ଷତ୍ର ସମ୍ପୂର୍ଣ୍ଣ ଭୋଗ କରିବ। ମିଥୁନ ଚନ୍ଦ୍ର ରାତ୍ର 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ କରିବ। ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଦିବା 8 ଘଣ୍ଟା 18 ମିନିଟ୍ ପରେ ଦ୍ୱିପାଦ ପୁଷ୍କର ଦୋଷ। ଫଳ ହେଉଛି କୃଷି ସନ୍ତାନ ହାନି। ଆପଣମାନେ ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିବରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ମାସଦାନ ଏବଂ ଘୃତକାଂଶ ଆଦି ଦାନ କରନ୍ତୁ। ଆଜିର ନିଷେଧ ଖାଦ୍ୟ ପୋଟଳ, ଅର୍ଥାତ୍ ପୋଟଳ ଭକ୍ଷଣ ନିଷେଧ। ରାତ୍ର 9 ଘଣ୍ଟା 46 ମିନିଟ୍ ପରେ ମୂଳକ, ଅର୍ଥାତ୍ ମୂଳାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଏବଂ ଦଗ୍ଧ ଦ୍ରବ୍ୟ ଭୋଜନ କରନ୍ତୁ ନାହିଁ। ଆଜିର ଶୁଭବେଳା ଅମୃତ ଯୋଗ ଦିବା 6 ଘଣ୍ଟା 59 ମିନିଟ୍ରୁ 9 ଘଣ୍ଟା 23 ମିନିଟ୍, ରାତ୍ର 7 ଘଣ୍ଟା 26 ମିନିଟ୍ରୁ ରାତ୍ର 9 ଘଣ୍ଟା 2 ମିନିଟ୍, ରାତ୍ର 11 ଘଣ୍ଟା 26 ମିନିଟ୍ରୁ ରାତ୍ର 1 ଘଣ୍ଟା 2 ମିନିଟ୍, ରାତ୍ର 1 ଘଣ୍ଟା 50 ମିନିଟ୍ରୁ ରାତ୍ର 4 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଜିର ମହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 35 ମିନିଟ୍ରୁ ଅପରାହ୍ନ 5 ଘଣ୍ଟା 2 ମଧ୍ୟରେ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। କୌଣସି ଏକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହେବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବ। ଭାତୃ ସମ୍ପର୍କ ଦୃଢ଼ ରହିବ। ଦାମ୍ପତ୍ୟ ସମ୍ପର୍କରେ ପରିବର୍ତ୍ତନ ଆସିପାରେ। ବିଦ୍ୟାର୍ଥୀ ମହିଳାମାନେ ପ୍ରଶଂସିତ ହେବେ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, କିଛି ଦହି ଖାଇ ବାହାରନ୍ତୁ, ସବୁ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ନିଜକୁ ଦୁର୍ବଳ ମନେ କରିବେ। ଆପଣଙ୍କର ପିଲାମାନେ ଅବାଧ୍ୟ ହେବେ। ଭାତୃବିବାଦ ଦେଖା ଦେଇପାରେ। ଆପଣ ଚାହୁଁଥିବା କାର୍ଯ୍ୟ ଅଧାରୁ ଅଟକି ଯିବ। ମହିଳାମାନେ ଚିଡ଼ିଚିଡ଼ା ପ୍ରକୃତିର ହେବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା କରିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଅଗୁରୁ ଚନ୍ଦନ ଦେଇ ପୂଜା କରନ୍ତୁ, ସବୁ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର କାର୍ଯ୍ୟ ହାନି ହେଇପାରେ। ଆପଣଙ୍କର ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରଚୁର ଲାଭ ହେବ। ଆପଣଙ୍କର ସ୍ତ୍ରୀ ସହଯୋଗ ମିଳିବ। ଦାମ୍ପତ୍ୟ ସମ୍ପର୍କ ପ୍ରୀତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀ ମହିଳାଙ୍କୁ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ରହିଲା ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସାଙ୍ଗରେ ଗୋଟିଏ ସବୁଜ ରୁମାଲ ନେଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଆର୍ଥିକ କ୍ଷତି ହେଇପାରେ। ସରକାରୀ ବିରୁଦ୍ଧ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ରାଜଦଣ୍ଡ ମିଳିପାରେ। କୋର୍ଟ କଚେରୀ ମାମଲାରେ ଅର୍ଥ କ୍ଷୟ ହେବ। ବିଦ୍ୟାର୍ଥୀ ମହିଳାମାନେ ଅଶାନ୍ତି ରହିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବଲିଙ୍ଗରେ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦେହ ମନ ସୁସ୍ଥ ରହିବ। ବ୍ୟବସାୟ କ୍ଷେତ୍ରରେ ଆୟ ଭଲ ରହିବ। ଆପଣଙ୍କର ଉପରେ ସହକର୍ମୀ ଏବଂ ବନ୍ଧୁମାନଙ୍କର ଈର୍ଷା ରହିବ। ଦାମ୍ପତ୍ୟରେ ସୁଖ ମିଳିବ। ବିଦ୍ୟାର୍ଥୀ ମହିଳାମାନେ ଅସହଯୋଗ ପାଇବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ କଞ୍ଚା କ୍ଷୀରରେ କିଛି ବାସ ମସଲା, ଅର୍ଥାତ୍ ଗୁଜୁରାତି, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଏସବୁକୁ ଟିକେ ଟିକେ ମିଶାଇ ରକ୍ତଚନ୍ଦନ ଘୋରି ପକାନ୍ତୁ। ସେଥିରେ ତିଆରି ଅର୍ଘ୍ୟକୁ ସୂର୍ଯ୍ୟଙ୍କୁ ଦିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରରେ ଏକ ଶଙ୍ଖରେ ତିଆରି କରି ଅର୍ଘ୍ୟକୁ ଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କୁ ସୁସମାଚାର ମିଳିପାରେ। ବିଦେଶ ଭ୍ରମଣ ଯିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଖିଦୃଶିଆ ଲାଭ ହୋଇନପାରେ। ଦାମ୍ପତ୍ୟ କ୍ଷେତ୍ରରେ ସୁଖ ହାନି ଘଟିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ମା ତ୍ରିପୁରା ଦେବୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ସଫଳ ଲାଭ କରିବେ। ଆପଣ ସତ୍ସଙ୍ଗରେ ଯୋଗ ଦେଇ ଆପଣଙ୍କୁ ଆତ୍ମତୃପ୍ତି ଲାଭ ମିଳିବ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ପରିବର୍ତ୍ତନ ଆସିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଆୟ ହୋଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦିତ ରହିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା କମଳାଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣ ଭୁଲ ପାଇଁ ମନସ୍ତାପ କରିବେ। ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମାନସିକ ଆଘାତ ପାଇପାରନ୍ତି। ଆପଣଙ୍କର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯାନବାହନ ଚଳାଚଳରେ ସତର୍କତା ରହିବା ନିହାତି ଜରୁରୀ। ଦାମ୍ପତ୍ୟ କ୍ଷେତ୍ରରେ ଭୁଲ ବୁଝାମଣା ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ ଅଶାନ୍ତିରେ ଦିନ କାଟିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର ଭୋଗ ବିଳାସ ପ୍ରତି ମନ ବଳେଇବେ। ଆମୋଦ ପ୍ରମୋଦରେ ଦିନଟି କଟିବ। ରାଜକୋଷରୁ ଅର୍ଥ ମିଳିପାରେ। ଦୂରସ୍ଥ ଗମନ କରିବା ପାଇଁ ପଥ ସୁଗମ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରି ପ୍ରଚୁର ଧନ ଲାଭ କରିବେ। ଦାମ୍ପତ୍ୟରେ ପ୍ରୀତିବୃଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ମଉଜ ମଜଲିସରେ ସମୟ କାଟିବେ। ଶୁଭ ରଙ୍ଗ ରହିଛି ହଳଦୀ ଏବଂ ସୁନେଲି, ଶୁଭ ସଂଖ୍ୟା 3। ଆଜି ଆପଣ ରାଧାକୃଷ୍ଣ ମନ୍ଦିର ଯାଇ ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର ବନ୍ଧୁ ମିଳନ ହୋଇପାରେ। ନିଜର କ୍ରୋଧକୁ ଆୟତ୍ତ ରଖନ୍ତୁ। ସାହି ପଡ଼ିଶା କଥାକୁ ନେଇ ପାଟିତୁଣ୍ଡ ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ କ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ ବିଜୟୀ ହେବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ବିଲ୍ୱପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣ ଅଯଥା କଥାରେ ହସ୍ତକ୍ଷେପ କରି ଅପମାନିତ ହେବେ। ଆଜି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କର ପରାମର୍ଶ ନେବା ଉଚିତ। ବାଣିଜ୍ୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟରେ ମନାନ୍ତର ଏବଂ ମତାନ୍ତର ଶୀର୍ଷ ସୀମାରେ ପହଞ୍ଚିବ। ବିଦ୍ୟାର୍ଥୀ ଓ ମହିଳାମାନେ ଅପମାନିତ ହୋଇପାରନ୍ତି। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ କଳା କୁକୁର ଏବଂ କଳା କାଉକୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣ ନିଜର ବାଣୀ ଏବଂ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। କଳହ ହୋଇପାରେ। ଅଯଥା କଥାରେ ହସ୍ତକ୍ଷେପ କରି ଅପମାନିତ ହେବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବ୍ୟୟ ବୃଦ୍ଧି ଆପଣଙ୍କର ଚିନ୍ତା ବୃଦ୍ଧି କରାଇବ। ଦାମ୍ପତ୍ୟରେ ଭୁଲ ବୁଝାମଣା ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ ପରାଜୟ ହେବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଚାଉଳରେ ହଳଦୀ ଗୁଣ୍ଡ ମିଶାଇ ପାରାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା, ଆଜିର ବାସ୍ତୁ ବିଚାରରେ ଆମେ ରଖିଛେ, ଆପଣଙ୍କର ଯଦି ମଙ୍ଗଳଦଶା କୌଣସି ପଣ୍ଡିତ ଆପଣଙ୍କୁ କହିଥାଏ, ତେବେ ଆପଣ ଚିନ୍ତା କରନ୍ତୁନି। ଆପଣ ଜାଣନ୍ତୁ, ଯଦି ଆପଣଙ୍କର ବିବାହ ବିଳମ୍ବିତ ହେଉଛି କିମ୍ବା ବିବାହ ହୋଇଥିଲେ ମଧ୍ୟ ସନ୍ତାନ ପକ୍ଷେ ଆପଣ ଅଶାନ୍ତି ଭୋଗୁଛନ୍ତି ଏବଂ ଆପଣଙ୍କର ଶରୀର ପୀଡ଼ା ହେଉଛି, ଆପଣଙ୍କର ଆଣ୍ଠୁ ଗଣ୍ଠି ହେଉ କିମ୍ବା ଆପଣଙ୍କର କେଶ ଝଡ଼ିଯାଉ କିମ୍ବା ଆପଣଙ୍କର କମ୍ ବୟସରେ ବାର୍ଦ୍ଧକ୍ୟ ଆସୁ, ଏସବୁ ମଙ୍ଗଳଦଶାର ଲକ୍ଷଣ। ତେବେ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁନି। ଆପଣ ପ୍ରତିଦିନ ଏକ ରକ୍ତଚନ୍ଦନକୁ ଆଣି ଘୋରି ମଥାରେ ଟୀକା ଲଗାନ୍ତୁ, ଦେଖିବେ ଆପଣଙ୍କର ଆଉ ମଙ୍ଗଳଦଶା ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କର ଏକ ଛୋଟିଆ ଅନୁରୋଧ, ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନୂଆ କରି ଯେଉଁମାନେ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।